ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ଗରମ, ତା ସାଙ୍ଗକୁ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ସାରା ଓଡ଼ିଶାବାସୀ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପର ମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଗରମରେ ଲୋକ ଆଉଟୁ ପାଉଟୁ ହେଉଛନ୍ତି। ଏହାରି ଭିତରେ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଡ଼ିଶା ଉପରିସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ପଶ୍ଚିମା ଝଡ଼ ପୁଣି ଥରେ ସକ୍ରିୟ ହେବାରୁ ଲାଗୁଛି। ଏହାର ଯାହାକି ପ୍ରଭାବ ଆଜି ସକାଳୁ ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। ପ୍ରାୟ 22ରୁ 23ଟି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 4ଟି ଜିଲ୍ଲାଗୁଡ଼ିକରେ ବିଜୁଳି ସହିତ ଘଡ଼ଘଡ଼ିକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପଶ୍ଚିମ ଝଡ଼କୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏକ ପଶ୍ଚିମା ଝଡ଼ର ସକ୍ରିୟତା ହେତୁ ଓଡ଼ିଶାର ଉପକୂଳ, ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅଧିକା ପରିମାଣରେ ଘଡ଼ଘଡ଼ି ତା ସହିତ ବିଜୁଳି ଦେଖାଯିବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 16 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି, ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ତେବେ ଏହି ଦିନ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଅଧିକା ରହିବ। ଏକ ବିସ୍ତୃତ ଅଞ୍ଚଳରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 18 ତାରିଖ ବେଳକୁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ଅଧିକା ରହିବ। ତା ସହିତ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଅଧିକା ହେତୁ ରାଜ୍ୟରେ ସାମାନ୍ୟ ଗରମରୁ କିଛି ମିଳିବ ଆଶ୍ୱସ୍ତି। ତେବେ ଆସନ୍ତା ଦିନମାନଙ୍କରେ ପାଣିପାଗକୁ ନେଇ କ'ଣ ରହିବ ଖବର ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ବନ୍ଧୀୟ ଖବର ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ।